2011 ମସିହାରୁ ଆମେ 4ଟି ଟିମ୍ ରଖିକି ଖେଳୁଥିଲୁ। ଯେହେତୁ ପିଲା ସଂଖ୍ୟା ବଢ଼ିବାରୁ ଗାଁରେ ଆମେ ଏଥର 5ଟା ଟିମ୍ ନେଇ ଖେଳଟି ସୁସମ୍ପର୍କରେ ଭଲରେ ଖେଳ ଆମେ ଚଲେଇଛୁ। ଆଉ ଆମର ପ୍ରତି ମ୍ୟାଚ୍ ଆମର 8 ଓଭରିଆ ମ୍ୟାଚ୍। ଆଉ ଏଇ ମ୍ୟାଚ୍ରେ ଆମର 5ଟା ଦଳ ଭାଗ ନିଅନ୍ତି। ଆମେ 3 ଦିନ ରଜ ପୁରା ଖୁବ୍ ଖୁସି ମଜା ମଜାରେ ଭାଇଚାରାର ସହିତ ପାଳନ କରୁ। ଶେଷ ରଜ ଦିନ ଆମର ଫାଇନାଲ୍ ମ୍ୟାଚ୍ ହୁଏ। ବିଭିନ୍ନ ପାଖଆଖ ଅତିଥି ଆମର ଯୋଗ ଦିଅନ୍ତି। ଫାଇନାଲରେ ଆମର ଟ୍ରଫି ପ୍ରଦାନ କରନ୍ତି, ମାନ୍ୟବର ଅତିଥି ଆସି ଟ୍ରଫି ପ୍ରଦାନ କରନ୍ତି। ଆମେ ଖେଳ ମାଧ୍ୟମରେ ରଜଟିକୁ ଆମେ ଖୁବ୍ ଧୁମ୍ଧାମ୍ରେ ପାଳନ କରୁ। ମୋ ନାଁ ହେଉଛି ବିଶ୍ୱଜିତ ବିଶ୍ୱାଳ। ଆମର ଯେଉଁ ଇଏ ଯେଉଁ ଖେଳଟି ହେଉଛି ସନ୍ତାରା ପ୍ରିମିୟର ଲିଗ୍, ଇଏ ଷ୍ଟାର୍ଟ ହୋଇଥିଲା 2011 ମସିହାରୁ, ଆଜିକି 14 ବର୍ଷ ହେଲା ହୋଇଗଲାଣି। ଇଏ ଏକ ଭାଇଚାରାର ଖେଳ। ଆମର ଏଠି ଛୋଟ ଭାଇମାନେ ଓ ବଡ଼ ଭାଇମାନେ ମିଶିକି, ସେ ପ୍ରଥମରୁ ଯେଉଁ ବଡ଼ ଭାଇମାନେ ଏଠି ମ୍ୟାଚ୍ଟାକୁ ଷ୍ଟାର୍ଟ କରିଥିଲେ, ସେମାନେ ବି ଏଠି ଯୋଗ ଦେଇ ଆମ ଛୋଟ ଭାଇମାନେ ମିଶିକି ଏ ଯେଉଁ ଖେଳଟାକୁ ବହୁତ ଭଲ ଆକାରରେ ଖେଳୁଛନ୍ତି। ଇଏ ଆମର ପ୍ରତ୍ୟେକ ବର୍ଷ ରଜରେ 2011 ମସିହାରୁ ଷ୍ଟାର୍ଟ ହୁଏ। ପ୍ରତ୍ୟେକ ବର୍ଷ ଇଏ ଯେଉଁ ଭାଇଚାରାର ଖେଳ ଆମର ପ୍ରତ୍ୟେକ ମାନେ ରଜରେ ଖେଳିକି ଆମର ବଡ଼ ଭାଇମାନେ ଛୋଟ ଭାଇମାନଙ୍କୁ ଯେଉଁ ରେସପେକ୍ଟ ଦିଅନ୍ତି, ଆଉ ଛୋଟ ଭାଇମାନେ ଯେଉଁ ବଡ଼ ଭାଇମାନଙ୍କୁ ରେସପେକ୍ଟ ଦେଇକି, ଏହାଦ୍ୱାରା ଆମର ଗୋଟେ ଭାଇଚାରା ଓ ସୁସମ୍ପର୍କ ବଢ଼ି ଚାଲିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।